সেই লোকটা আসি সে বলে ওটা না আমরা কি গাড়ি গাড়ি হয়ে গেলে ସେ ଫୋନ ହଜାର ଥର କରୁଛି ପଚାର ନା ଏଇନୁ ଫୋନ କରୁନ ଫୋନ କରୁନ କହ ମୁଁ ଜଣ ପାଖରେ ଅଛି ପଚାରୁଛି ବ୍ଲକ କରୁଛି ବ୍ଲକ ବାବୁ ଓମ୍ ଦେଖେ ବାବୁ ଏଠି ବସିଛି ଗାଡ଼ିରେ ଥଣ୍ଡା ଥଣ୍ଡା ବାବିତା ଥୋଡ଼ା ଚଲେଇ ଶିଖିନ ତୁମେ ଚଲେଇ ଯାଉନ ଟେକିପାରୁନି ସତର ଅଠର ବର୍ଷ ହେଲାଣି ପିଲାଟାକୁ କୋଡ଼ିଏ ବର୍ଷର ଇଏ ଆଉ ମୋତେ ଚଲେଇକି ଆଣିଛନ୍ତି ବସିକି କଥାବାର୍ତ୍ତା ହେଇଥିବେ ତାଙ୍କର ରାତିରେ ଆମେ ଯାଉଛୁ
ବହୁତ ଟେନସନରେ ଆସିଲୁ ତ କାଲି, ଆଉ ସେଥିପାଇଁ ମୁଁ କିଛି ଆଜି ଭିଡ଼ିଓ କରିପାରିଲିନି, ତ ଆସିକି ମାଆଙ୍କ ଘରେ ପହଞ୍ଚିଗଲୁ। ଆଉ ତାରା ଏକାଂଶ ଶୋଇଛନ୍ତି, ଆମେ ବହୁତ ଅର୍ଜେଣ୍ଟରେ ଆସିଥିଲୁ, ମୋ ଟେନସନ୍ ଟିକେ କାମ ଥିଲା, ତ ବାହାରିକି ଆଜି ଯିବୁ ଭାରି କଟକ, ତ କାଲି କିଛି କରିପାରିଲିନି ଭିଡ଼ିଓ। କ'ଣଟା ମା ବସିଛି ଏଠି, ଆଜି ଦୁଇ ମିନିଟ ଗୋଟେ ସେଠି ଦେଖିବେ ସମସ୍ତେ। ଅନ୍ତ ମୋର ଦୁଃଖ ଅଛି, ମୁଁ ବ୍ଲଗ୍ଟା ଆଜି କିଛି ପକାଇ ପାରିଲିନି, ରାସ୍ତାରେ ଅନ୍ଧ ବି ହେଇଥିଲା ଟିକେ ସେମିତି, ଆଉ ତ ମୁଁ ଭାବୁଛି ମୁଁ ରଖୁଛି ଭିଡ଼ିଓଟି। ମାଆ ଏଠି କ'ଣ କହୁଛି, ଚା କ'ଣ କରୁଛ ମା? ଏପଟେ ଆଣିଲେ ଚା କରୁଛ, ସ୍ପେଶାଲ ଚା ଲାଲ ଚା ସବୁ ପକେଇକି ଖାଲି ଦେଇଦେଇଥିଲି, ଆଉ କାଲି 3000 ଦେଇଦେବି। ରଖୁଛି ଦେଖୁଛି, ଭାଇ ଜଗନ୍ନାଥ।